ଆସନ୍ତା ବର୍ଷ ଭୁବନେଶ୍ୱର ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ବିଶେଷ କରି ଜାପାନ ଓ ଥାଇଲାଣ୍ଡ ଭଳି ଦେଶ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ସାତଦିନିଆ ଜାପାନ ଗସ୍ତ ପରେ ଓଡ଼ିଶା ଆସି ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ, ଅଟୋମୋବାଇଲ୍ସ, ଇଲେକ୍ଟ୍ରୋନିକ୍ସ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଗୁଡ଼ିକ ଓଡ଼ିଶାରେ କିଭଳି ଅଧିକ ସୁଯୋଗ ପାଇବେ ଏବଂ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ହେବ ସେଥିପାଇଁ ଜାପାନ ଆଗ୍ରହ ଦେଖାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ ଏବଂ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା, ବେଙ୍ଗାଲୁରୁରେ ଇନ୍ଭେଷ୍ଟର ମିଟ୍ ଏବଂ ଚେନ୍ନାଇ ଏବଂ କାଲକାଟାରେ ରୋଡ୍ ଶୋ ଭଳି କାର୍ଯ୍ୟକ୍ରମରେ ମଧ୍ୟ ଓଡ଼ିଶା ସରକାର ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ ଦେଖାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତେବେ ପୂର୍ବରୁ 13 ଲକ୍ଷ କୋଟି ଟଙ୍କାର ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଥିବା ବେଳେ ଏବେ ଜାପାନ ଏବଂ ଥାଇଲାଣ୍ଡ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି ଇଜ୍ ଅଫ୍ ଡୁଇଙ୍ଗ୍ ବିଜନେସ୍ କ୍ଷେତ୍ରରେ ଓଡ଼ିଶାରେ ସୁସ୍ଥ ଏବଂ ଅନୁକୂଳ ବାତାବରଣ ଥିବାରୁ ବିଦେଶୀ କମ୍ପାନୀ ଓଡ଼ିଶାରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଆଗ୍ରହ ଦେଖାଇଛନ୍ତି। ରାଜ୍ୟ ସରକାରଙ୍କର ଆଇପିଆର୍, ଇ ବିଜ୍ ପୋର୍ଟାଲ୍ ଏବଂ ଲ୍ୟାଣ୍ଡ ବ୍ୟାଙ୍କରେ ଯେଉଁ ପ୍ରୋତ୍ସାହନ ଏବଂ ସୁବିଧା ରହିଛି ଏହାକୁ ଆଧାର କରି ରାଜ୍ୟ ସରକାର ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ କୋଷ୍ଟଲାଇନ୍, ଲଙ୍ଗ୍ କୋଷ୍ଟଲାଇନ୍ ଅଛି, 3ଟା ମେଜର୍ ଡିପ୍ ପୋର୍ଟ ରହିଛି, ଇଣ୍ଡଷ୍ଟ୍ରିଆଲ୍ ଫ୍ରେଣ୍ଡଲି ଆଟ୍ମୋସ୍ଫିୟର୍ ଅଛି, ଲେବର୍ ଫ୍ରେଣ୍ଡଲି ଆଟ୍ମୋସ୍ଫିୟର୍ ଅଛି ଏବଂ ଏଠି ବ୍ୟାପକ ଭାବରେ ୱାଟର୍ର ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କର ନିମନ୍ତ୍ରଣ, ଆମ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ, ଆଗାମୀ ବର୍ଷ 2018 ନଭେମ୍ବରରେ ଯେଉଁ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ ଇନ୍ଭେଷ୍ଟର୍ମାନଙ୍କର, ସେଥିରେ ଗ୍ଲୋବାଲ୍ ଇନ୍ଭେଷ୍ଟର୍ମାନଙ୍କ କନକ୍ଲେଭ୍ ହେବ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା କଥା, ଯଦିଓ ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି, ତେବେ ମେଗା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶା ଏବେ ବି ପଛରେ ପଡ଼ିଛି। କାରଣ ବିଶେଷ କରି ବେଦାନ୍ତକୁ ମଧ୍ୟ ଝଟକା ଲାଗିଛି। କଞ୍ଚାମାଲ ଅଭାବରୁ ଏବେ ମଧ୍ୟ କମ୍ପାନୀ ଦୁର୍ଦିନ ସ୍ଥିତିରେ ଚାଲୁଥିବା ବେଳେ ଅନ୍ୟ ଶିଳ୍ପଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର କିଭଳି ଭିତ୍ତିଭୂମି ସୁଦୃଢ଼ କରିବେ ଏବଂ ଶିଳ୍ପକୁ ସୁହାଇଲା ଭଳି କିଭଳି ପ୍ରଶାସନିକ ସ୍ତରରେ ବ୍ୟବସ୍ଥାକୁ ସରଳୀକରଣ କରିବେ ସେଥିପ୍ରତି ମଧ୍ୟ ଶିଳ୍ପପତି ଗୁରୁତ୍ୱ ଦେଇଛନ୍ତି। ଆପଣ ତ ଏଠି ଇଏ କରିବେ ଯେ ମାର୍କେଟିଂ ତ ଅନ୍ୟଆଡ଼େ ଯାଇ କରିବେନି, ଏଇଠି ମାର୍କେଟ ରହିବା ଦରକାର, କିଛି ମାର୍କେଟ ରହିବା ଦରକାର, ବାହାରେ ଆପଣ କରନ୍ତୁ, ଏକ୍ସପୋର୍ଟ କରନ୍ତୁ, ଅନ୍ୟ ଷ୍ଟେଟ୍କୁ ଯାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଏଠି ଫ୍ୟାସିଲିଟି ରହିବା ଦରକାର। ମାର୍କେଟ ଆମର ବକ୍ସାଇଟ୍ ଯେମିତି ଅଛି, ଆମର ଯଦି ପ୍ଲାଣ୍ଟଟା ସେଇଠି ହୁଅନ୍ତା, ଆଲୁମିନା ହୁଅନ୍ତା, ଆଲୁମିନିୟମ ହୁଅନ୍ତା, ସେ ପ୍ଲାଣ୍ଟ ହେଲେ ଚିପେଷ୍ଟ ହୁଅନ୍ତା ୱାର୍ଲଡରେ, ସେଇଟା ମଲ୍ଟିନ୍ୟାସନାଲ କମ୍ପାନୀ ଦେ ହୁଅନ୍ତା ଆଲାଉଡ଼। ଏଭଳି ସ୍ଥିତିରେ ଦେଖିବାର କଥା, ଗୋଟେ ପଟେ ରାଜ୍ୟ ସରକାର ପ୍ରଚାର ପ୍ରସାର କରୁଛନ୍ତି, ଅନ୍ୟପଟେ ପୁଞ୍ଜିନିବେଶକାରୀ ମଧ୍ୟ ଆକୃଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ। ତେବେ ବାସ୍ତବରେ କେତେ ଶିଳ୍ପ କାର୍ଯ୍ୟକ୍ଷମ ହେଉଛି ଏବଂ ଓଡ଼ିଶାର ଆର୍ଥିକ ସ୍ଥିତିରେ କେତେ ଉନ୍ନତି ଆସୁଛି? କୁନ୍ଦୁଲି ନାବାଳିକା ଗଣ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ନାବାଳିକା ସହ ଗଣ ଦୁଷ୍କର୍ମ ହୋଇନାହିଁ ବୋଲି ମେଡିକାଲ ରିପୋର୍ଟ ଆଧାରରେ ରାଜ୍ୟ ମାନବାଧିକାର କମିଶନକୁ ରିପୋର୍ଟ ଦେଇଛି ଏଚ୍ଆର୍ପିସି। ଗୋଟେ ପଟେ ଏଚ୍ଆର୍ପିସି ତାର ରିପୋର୍ଟ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଦାଖଲ କରିସାରିଥିବା ବେଳେ ସେପଟେ ପୋଲିସ ଡିଜି କହିଛନ୍ତି ଘଟଣାର ତଦନ୍ତ ଠିକ୍ ବାଟରେ ଗତି କରୁଛି। କ୍ରାଇମବ୍ରାଞ୍ଚ ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅନୁସନ୍ଧାନ ଜାରି ରହିଛି, ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ମୋର ଇନକ୍ୱାରିରେ ଯେତେକ ତଥ୍ୟ ମୁଁ ସଂଗ୍ରହ କଲି, ସେଇଠି ପୋଲିସ ପାଖରୁ ଆଉ ଡାକ୍ତରଖାନାର ସବୁ ଟିମ୍ ଅଫ୍ ଡାକ୍ତର୍ସମାନଙ୍କୁ ଯେଉଁ ରିପୋର୍ଟ ଉପଲବ୍ଧ ଅଛି, ସେଥିରେ ଜଣାପଡ଼ୁଛି କି ଏଇଟା ଗୋଟେ ଗଣ ଦୁଷ୍କର୍ମ ମାମଲା ନୁହେଁ। ଯେତେବେଳେ ତଦନ୍ତ ଆରମ୍ଭ ହେଲା, ତ ସବୁ ଆମର ମଲ୍ଟିପଲ୍ ଟିମ୍ ଆଉ କ୍ରାଇମବ୍ରାଞ୍ଚ ଭିକ୍ଟିମ୍ କି ଷ୍ଟେଟମେଣ୍ଟକୁ ନେଇକି ପ୍ରାଇମ ଇମ୍ପୋର୍ଟାନ୍ସ ଦେଇକି ହିଁ ତଦନ୍ତ ଆରମ୍ଭ ହେଲା। ସବୁ କନ୍ସେନ୍ଟ୍ରେସନ୍ ହେଲା କି ଟ୍ରୁଥକୁ ବାହାର କରାଯିବ, ସେଥିରେ ଆମେ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆମେ ପାଇଲେ ଅର୍ ଶୀଘ୍ର ହିଁ ଟ୍ରୁଥ ସତ୍ୟ ବାହାରିବ। ଇନଭେଷ୍ଟିଗେସନ୍ ବହୁତ ଠିକ୍ ଆକାରରେ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ରେ ଯେଉଁ ଲିଡ୍ SP କୋରାପୁଟ ପାଇଛନ୍ତି, କ୍ରାଇମବ୍ରାଞ୍ଚକୁ ସାହାଯ୍ୟ ନେଇକରି ହିଁ ସେ ସବୁ ଇନଭେଷ୍ଟିଗେସନ୍ କରୁଛି, ସେଥିରେ ସେମାନେ ବର୍ତ୍ତମାନ ୱାର୍କଆଉଟ୍ କରୁଛନ୍ତି। ଝିଅ ଆଜି ଯାକ ସେ କଥା ଗୋଟେ କଥା ଏକା କହୁଛି, ମିଶା ନାଇଁ ବୋଲି ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ନିଆଁ ମିଲୁ ଆକ ବୋଲି ଭାବୁଛୁ, ପୋଲିସ ନାଇଁ ବୋଲି କରି ମୋତେ ଏମିତି ଡରାଇବା ପାଇଁ ଆଇଲାଇନି ପୋଲିସ ମ୍ୟାନ। ମୁଇଁ କାହାକେ କହିବି, ମୋତେ ପୋଲିସ ମ୍ୟାନ ଏମିତି ହଇରାଣ କଲା, ମୋତେ ଯେ ହଇରାଣ କଲା ଅଛ ତାକେ ଆକା କହିଲିନି ମୁଇଁ ମିଶା, ମୋତେ ନାଇଁ ଆକା ବୋଲାଇନି ବୋଲାଇନି। ଗୋଟେ ପଟେ ଡାକ୍ତରୀ ରିପୋର୍ଟ କହୁଛି ନାବାଳିକା ସହିତ ଦୁଷ୍କର୍ମ ହେଉନାହିଁ, କିନ୍ତୁ ଅନ୍ୟପଟେ ପୀଡ଼ିତାଙ୍କ ପରିବାର ଲୋକେ ବାରମ୍ବାର କହୁଛନ୍ତି ପୀଡ଼ିତା ସହିତ ଗଣ ଦୁଷ୍କର୍ମ ହେଉଛି। ଏଭଳି ସ୍ଥିତିରେ ସତ କହୁଛି କିଏ, ନାବାଳିକା ନା ଡାକ୍ତରୀ ରିପୋର୍ଟ?
କେନ୍ଦ୍ରାଞ୍ଚଳ ଆରଡିସିଙ୍କର ଅଧୀନରେ ଥିବା 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କର କଟକସ୍ଥିତ କାର୍ଯ୍ୟାଳୟରେ ଧାନ କିଣା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖାଉଟି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଅଧ୍ୟକ୍ଷତା କରିଥିଲେ ଏବଂ ନିଜେ ଆରଡିସି ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ 10ଟି ଜିଲ୍ଲାର ଜିଲ୍ଲାପାଳ ଏବଂ କୃଷି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ଧାନ କଟା ହେବା ପରେ ତୁରନ୍ତ ଯେମିତି ଧାନଗୁଡ଼ିକ ବିକ୍ରି ପାଇଁ ମଣ୍ଡିକୁ ଆସିପାରିବ ସେଥିଲାଗି ପଦକ୍ଷେପ ନେବା ପାଇଁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସର୍ବନିମ୍ନ ପ୍ରାଇସ୍ ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ 1550 ଟଙ୍କା ପର୍ କ୍ୱିଣ୍ଟାଲ, ଯେମିତି ତା'ଠାରୁ କୌଣସି ମିଲର ଚାଷୀଙ୍କୁ କମ୍ ଟଙ୍କା ନ ଦିଅନ୍ତି, ଅର୍ଥାତ 1550 ଟଙ୍କା ତଳକୁ ଯେମିତି କୌଣସି ଚାଷୀ କ୍ୱିଣ୍ଟାଲ ପିଛା ଟଙ୍କା ନ ପାଆନ୍ତି। ଯଦି କୌଣସି ସ୍ଥାନରେ ଏଭଳି କାର୍ଯ୍ୟ ହେଉଥିବ ତେବେ ତାକୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ କହିଛନ୍ତି। ମିଲ୍ରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ ଯେମିତି ସମ୍ପୃକ୍ତ ଚାଷୀ ଟଙ୍କା ପାଇପାରିବେ ଅନଲାଇନ୍ ମାଧ୍ୟମରେ, ସେଥିଲାଗି ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ସେ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ରୂପେ କାର୍ଡ଼ର ପ୍ରଚଳନ ମଧ୍ୟ କରାଯିବ ଏବଂ ଯାହାଫଳରେ କି ଚାଷୀମାନେ ରୂପେ କାର୍ଡ଼ ଜରିଆରେ ନିଜ ନିଜର ଆକାଉଣ୍ଟରେ ପଇସା ପାଇପାରିବେ। ଆମେ ଜିଲ୍ଲାପାଳମାନଙ୍କୁ କହିଛୁ, ଡୋଣ୍ଟ ୱେଟ୍ ଅପ୍ ଟୁ ଲାଷ୍ଟ ୱିକ୍, ଯେତେବେଳେ ଇମିଡ଼ିଏଟଲି ଧାନ କଟା ହେବ ତୁରନ୍ତ ଧାନ ଆଣିବା ଦରକାର। 1550 ଟଙ୍କା ପର୍ କ୍ୱିଣ୍ଟାଲ, ତାଠୁ କମ୍ ରେଟ୍ରେ ଯଦି କୌଣସି ବ୍ୟବସାୟୀ କିମ୍ବା ମିଲ୍ ମାଲିକ କାର୍ଡ଼ କିଣିବାକୁ ଚେଷ୍ଟା କରିବ, ୟୁ ଟେକ୍ ଆକ୍ସନ୍ ଅଣ୍ଡର ଦି ଏସେନ୍ସିଆଲ କମୋଡିଟି ଆକ୍ଟ। 24 ଘଣ୍ଟା ଭିତରେ ଚାଷୀ ଆକାଉଣ୍ଟକୁ ଟଙ୍କା ପଳାଇବ। ଚକଡ଼ା ପୋକ ନେଇକି ଚାଷୀଙ୍କର ଚିନ୍ତା ଏବଂ ସରକାରଙ୍କର ଯେଉଁ କ୍ଷତିପୂରଣ କଥା ମଧ୍ୟ ପଚାରିଥିଲୁ, ମନ୍ତ୍ରୀ ତା ଉତ୍ତରରେ କହିଥିଲେ ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଚାଷୀମାନଙ୍କୁ ଚିହ୍ନଟ କରାଯିବା ପରେ ତାଙ୍କୁ କ୍ଷତିପୂରଣ ମଧ୍ୟ ସରକାର ଖୁବ୍ ଶୀଘ୍ର ପ୍ରଦାନ କରିବେ। ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚକଡ଼ା ପୋକ ନିଆଁ ଜୋର ଧରିଛି। ମରୁଡ଼ି ଏବଂ ଚକଡ଼ା ପୋକ ଭୟାବହତା ଯୋଗୁଁ ଜିଲ୍ଲାରେ 6 ଜଣ ଚାଷୀ ବିଷ ଖାଇ ଆତ୍ମହତ୍ୟା କଲେଣି, କିନ୍ତୁ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ନାହିଁ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରିନାହାନ୍ତି। ଚାଷୀ ଆତ୍ମହତ୍ୟା ନୁହେଁ, ବରଂ ଭିନ୍ନ କାରଣ ବୋଲି ରାଜ୍ୟ ସରକାର କହୁଛନ୍ତି, ଯାହାକୁ ନେଇ ତାତିଛି କଂଗ୍ରେସ ବିରୋଧୀ ଦଳ। ଗତ 4 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ 6 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ଗଣଧାରଣା ଜାରି ରହିଥିଲା। ଆଜି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଶହ ଶହ ଚାଷୀଙ୍କୁ ନେଇ ଆଜି ବରଗଡ଼ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଘେରାଉ କରିଛି। ବରଗଡ଼ ସହର ଗୋଶାଳାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ କଂଗ୍ରେସ କର୍ମୀମାନେ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ PCC ସଭାପତି ପ୍ରସାଦ ହରିଶ୍ଚନ୍ଦନ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ପୂର୍ବତନ ବିଧାୟକ ସାଧୁ ନେପାକ, ପୂର୍ବତନ ବିଧାୟକ ନିହାର ମହାନନ୍ଦ, କିଶୋର ପଟେଲ, ଜୟଦେବ ଜେନା ପ୍ରମୁଖ ବରିଷ୍ଠ ନେତାମାନେ ଭାଗ ନେଇଥିଲେ। ଯେଉଁମାନେ ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ସରକାର ତାକୁ ସ୍ୱୀକାର କରନ୍ତୁ, ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ, ପରିବାରର ଥଇଥାନ ଦାୟିତ୍ୱ ନିଅନ୍ତୁ, ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ। ଆଖି କାନ ପାଟି ବନ୍ଦ କରି ଏ ସରକାର ବସିଛି। କଂଗ୍ରେସ ନେତା କର୍ମୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା, ଫଳରେ ସେଠାରେ ସୃଷ୍ଟି ହୋଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ କର୍ମୀମାନଙ୍କୁ ଭିତରକୁ ଛାଡ଼ି ନଥିଲା। ଫଳରେ PCC ସଭାପତି ପ୍ରସାଦ ହରିଚନ୍ଦ୍ରଙ୍କ ସମେତ ବରିଷ୍ଠ ନେତାମାନେ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ତଳେ ବସି ଗଣଧାରଣାରେ ବସିଥିଲେ। ଛତ୍ରପୁର କାଉନସିଲର ଲକ୍ଷ୍ମୀକାନ୍ତ ପ୍ରଧାନ ହତ୍ୟାକାଣ୍ଡ ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଘଟିଯାଇଛି ଆଉ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ଆସିକା NEC ର 4 ନମ୍ବର ୱାର୍ଡ କାଉନସିଲର ବବିତା ପଲାଇଙ୍କ ସ୍ୱାମୀ ତଥା ବ୍ୟବସାୟୀ ତଥା ସ୍ଥାନୀୟ BJD ନେତା ପ୍ରତାପ ପଲାଇଙ୍କୁ ଗତକାଲି ଚଳନ୍ତା ବସ୍ରେ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 7:30 ରୁ 8 ସମୟରେ ଆସିକା NEC ର କାଉନସିଲର
ବବିତା ପଲାଇଙ୍କ ସ୍ୱାମୀ ତଥା ସ୍ଥାନୀୟ ବିଜେଡି ନେତା ତଥା ବ୍ୟବସାୟୀ ପ୍ରତାପ ପଲେଇ ଫୁଲବାଣୀରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଆକବରୀ ବସ୍ରେ ଆସ୍କାରୁ ଚଢ଼ି ଆସୁଥିଲେ ବ୍ରହ୍ମପୁରକୁ। ଏହି ସମୟରେ ହଠାତ୍ ସେହି ବସ୍କୁ ଅଟକାଇଥିଲେ ଖଡ଼ଭାଗ ନିକଟରେ ଦୁଇଜଣ ଦୁର୍ବୃତ୍ତ। ଗାଡ଼ିରେ ବଳପୂର୍ବକ ଧସେଇ ବସିଥିଲେ ଏବଂ ସେହି ଗାଡ଼ି ଭିତରେ ଥିବା ବସ୍ ମାଲିକ ତଥା କାଉନ୍ସିଲର ବବିତା ପଲାଇଙ୍କ ସ୍ୱାମୀ ପ୍ରତାପ ପଲାଇଙ୍କୁ ଗୁଳି କରି ଅତି କ୍ଲୋଜ୍ ରେଞ୍ଜରେ ଗୁଳି କରି ହତ୍ୟା କରିଥିଲେ ଏବଂ ଦୁଇଜଣ ଦୁର୍ବୃତ୍ତ ସେଠାରୁ କରଞ୍ଜେଇ ନିକଟରେ ବସ୍ରୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରତାପ ପଲେଙ୍କୁ ଆସିକା ହସ୍ପିଟାଲ ଏବଂ ପରେ ତାଙ୍କୁ ଅଣାଯାଇଥିଲା ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜ ହସ୍ପିଟାଲକୁ। ବ୍ରହ୍ମପୁର ଡାକ୍ତରଖାନାରେ ପ୍ରତାପ ପଲେଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। କାଲି ରାତି 10:10 ଆମର ଏମ୍କେସିଜି ବଡ଼ ଡାକ୍ତରଖାନାରେ ତାଙ୍କୁ ରିସିଭ୍ କରାଯାଇଥିଲା। ଆଫ୍ଟର ଏକ୍ଜାମିନେସନ୍ ତାଙ୍କୁ ଡାକ୍ତର ଡେଡ୍ ମୃତ ଘୋଷଣା କଲେ। ଆମେ ବଡ଼ିକୁ ରଖିଥିଲୁ ଏଠି ଏମ୍କେସିଜି ମର୍ଜରେ ରଖାଯାଇଥିଲା। ଆଜି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଆମେ ଯାହା ଜାଣୁଛୁ ଏଟାକ ଡ୍ୟୁ ଟୁ ବୁଲେଟ୍ ଇଞ୍ଜୁରୀ। ପୂର୍ବରୁ ଅର୍ଥାତ୍ ନିକଟ ଅତୀତରେ ପ୍ରତାପଙ୍କର ମଦ ବ୍ୟବସାୟ କେନ୍ଦ୍ର କରି ତାଙ୍କର କିଛି ପାର୍ଟନର ବା ସ୍ଥାନୀୟ କିଛି ଲୋକ ବା ଯୁବକ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କ ଘର ଉପରେ ଏପରି ଦୋକାନ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ବାରମ୍ବାର ଧମକ ପରେ ମଧ୍ୟ ପ୍ରତାପ ନିଜ ଶତ୍ରୁଙ୍କ ସମ୍ପର୍କରେ ନିଜ ଘରେ କାହାରିକୁ କହିନଥିଲେ। ତେବେ ଗତକାଲିର ଘଟଣା ପରେ ପରିବାର ଲୋକଙ୍କର ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଆଜି ଗୁଳିକାଣ୍ଡ ହୋଇଛି ଏବଂ ପ୍ରତାପଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଗରୁ ଗୋଟେ 3 ତଳେ ଏଟା କରିଥିଲେ, ଆଉଥରେ ଗୋଡ଼ୁଥିଲେ, ମଝିରେ ମଝିରେ ଗୋଡ଼ୁଥିଲେ, ଏଟା କରୁଥିଲେ। ଭାଇ କିଛି ଜଣେ ନ ଜାଣିକି ରହି କିଛି କହୁନଥିଲେ, ଜଣାଉନଥିଲେ। ଆଉ ରାଜନୀତି ବେପାରକୁ ନେଇକିରି ବସ୍ ବ୍ୟବସାୟର 14 ଭିତରେ କୌଣସି ଜିନିଷ କେବେ ଶୁଣିନଥିଲେ ଓଡ଼ିଶାରେ ଏମିତି ଘଟଣା ଘଟଣା। ଏହିପରି ଘଟଣାକୁ ମୁଁ ନିନ୍ଦା ପ୍ରକାଶ କରୁଛି। ଆଉ ବସ୍ ନିଶ୍ଚିତ ରୂପେ ବସ୍ ଭିତରେ ଏମିତି ହେଲେ ଯାତ୍ରୀମାନଙ୍କ ପାଇଁ ଭାବ ବିହଳ ହୋଇକି ରହିବେ, ତେଣୁକରି ନିନ୍ଦା କରୁଛି। ମୁଁ ବର୍ତ୍ତମାନ ଏହି ହତ୍ୟାକାଣ୍ଡର ଅପରାଧୀମାନଙ୍କୁ ଗିରଫ କରିବା ହେଉଛି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କଳାହାଣ୍ଡି ନଲାରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ, ଯାହାକି ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ ରାତିରେ ସ୍ଥାନୀୟ ଶ୍ରୀକିଷନ ଅଗ୍ରୱାଲ ନାମକ ଜଣେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟାକାରୀ ବା ହତ୍ୟାକାରୀମାନେ ଫୁଲ କୁଣ୍ଡରେ ତାଙ୍କ ମୁଣ୍ଡକୁ ଆଘାତ ଦେବା ପରେ ତାଙ୍କ ଘରର ବିଭିନ୍ନ କୋଠରୀକୁ ଖାନତଲାସ କରିଛନ୍ତି ଏବଂ ବହୁ ମୂଲ୍ୟବାନ ଜିନିଷ କିମ୍ବା ସୁନା ଗହଣା ଏବଂ ବହୁ ପରିମାଣରେ ଟଙ୍କା ସେମାନେ ଲୁଟି ନେଇଥିବା କଥା ଆଶଙ୍କା କରାଯାଉଛି। ଗତକାଲି ଶ୍ରୀକୃଷ୍ଣ ଅଗ୍ରୱାଲ ଘରେ ଏକା ଥିଲେ ଏବଂ ତାଙ୍କ ହତ୍ୟାକାଣ୍ଡ ସଂକ୍ରାନ୍ତରେ ଖବର ପାଇ ତାଙ୍କ ପରିବାର ଲୋକେ ସମ୍ବଲପୁରରୁ ନର୍ଲାକୁ ଆସୁଛନ୍ତି। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା, କେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଯେହେତୁ ସେ ଜଣେ ସମାଜସେବୀ କିନ୍ତୁ ଅନ୍ୟ ପକ୍ଷରେ ଜଣେ ବିଶିଷ୍ଟ ବ୍ୟବସାୟୀ, ତାଙ୍କର କାହା ସହିତ ବୃତ୍ତିଗତ ବା ବ୍ୟବସାୟିକ ଜନିତ ଶତ୍ରୁତା ଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ବିଷୟ କଲି କାହିଁ କେମିତି ନାହିଁ, ଆମ ପୁଅ ଯାଇଛି କାଲକାଟା, ତ ସେ ଟ୍ରେନ୍ରେ ଆସିବ, ତାଙ୍କୁ ନେବା ପାଇଁ ଆସିଛି, ତ ଅଧଘଣ୍ଟା ଖଣ୍ଡେ ଟାଇମ୍ ଥିଲା, ତ ଆପଣ ସାଙ୍ଗେ ମିଶିକି ଯିବି ବୋଲିକରି ଠିକ୍ ଅଛି କହିଲେ। ଗେଟ୍ ଖୋଲିଲେ ଫୋନ୍ କଲାକୁ, ତାପରେ ଅଧଘଣ୍ଟେ ବସିଲୁ, ତାପରେ ଆମେ ଗଲୁ, ସେ ଗେଟ୍ ବନ୍ଦ କଲେ, ଏକଲା ଥିଲେ, ଏକଦମ ନର୍ମାଲ ଥିଲେ। କାଲି ରାତିରେ କିଏ ତାଙ୍କ ଡ୍ରାଇଭର କହିବା ଅନୁସାରେ କାଲି 10 ପର୍ଯ୍ୟନ୍ତ ସେମାନେ ଥିଲେ, ତାପରେ ସେମାନେ ପେମେଣ୍ଟ ନେଇକି ଗଲେ, ଆଉ ତାପରେ କିଏ ଅଜଣା ଲୋକ ମାରିଦେଇଛନ୍ତି, ତାଙ୍କର ଜିନିଷପତ୍ର ବି ନେଇଯାଇଛନ୍ତି, ଭାଲ୍ୟୁଏବଲ୍ ପ୍ରପର୍ଟି କାହିଁ ଛିନ୍ଛତ୍ର ହୋଇଛି ଘର ଦ୍ୱାରା ସବୁ ପୁଅ ମିଳିବ ବୋଲି ସେଥିପାଇଁ ଆମେ ୟୁଟିଲାଇଜ୍ କରିଛୁ ଏବଂ ଆମର ପୋଲିସ ଷ୍ଟକ୍କୁ ତାକୁ ମଧ୍ୟ ରିକ୍ୱେସନ୍ କରି ଆଣିଥିଲୁ ଏବଂ ସେଥିପାଇଁ ତାକୁ ଲଗେଇଛୁ ଏବଂ ସେ ଯାଇଛି ଅପ୍ ଟୁ ଏଠୁ ଛାଡ଼ିକି ରେଲୱେ ଷ୍ଟେସନ୍ ଯାଇ ଯାଇଛି ଏବଂ ମୁଁ ମଧ୍ୟ ନିଜେ ଆସିକି କେସ୍ର ଡାଇରେକ୍ଟ ସୁପରିଭିଜନ୍ କରୁଛି। ତେବେ ଯେହେତୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଏଣୁକରି ସ୍ଥାନୀୟ ପୋଲିସ ବଦଳରେ କ୍ରାଇମବ୍ରାଞ୍ଚ ଦ୍ୱାରା ଘଟଣାର ତଦନ୍ତ କରାଯିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳ ଦାବି ହେଉଛି। ଇଏ ହେଉଛି କରପୁର ଗାଁର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ନିକଟସ୍ଥ ଅଞ୍ଚଳ, ପ୍ରାୟ 4-5 ଗାଁ ଏବେ ଫ୍ଲୋରାଇଡ୍ ପାଣିରେ ବିଷାକ୍ତ ଜ୍ୱରରେ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଛୋଟ ପିଲାଙ୍କର ଦାନ୍ତ କଷିଯାଉଛି, ଝଡ଼ିଯାଉଛି ଏବଂ ଅକାଳରେ ବାର୍ଦ୍ଧକ୍ୟ ହେଉଛି। ଅନେକ ଲୋକଙ୍କ ପ୍ରାଣ ମଧ୍ୟ ଗଲାଣି, ପ୍ରାୟ 20-25 ଜଣ ଲୋକଙ୍କ ଏବେ ଶଯ୍ୟାଶାୟୀ ହେଲେଣି, ବେଡ଼୍ରେ ପଡ଼ିଲେଣି, ଗୋଡ଼ ହାତ ବଙ୍କା ହୋଇଯାଉଛି, ଅଣ୍ଟା ବଙ୍କା ହୋଇଯାଉଛି। ଏଭଳି କାତିପାତ କରୁଛନ୍ତି ଏ ଅଞ୍ଚଳର ବାସିନ୍ଦା, କଅଁରପୁର ବାସିନ୍ଦା, ବାହାରଦାଠୁ ଆରମ୍ଭ କରି 5-6 ଗାଁ 8-10,000 ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଇମାମି କମ୍ପାନୀର ଯେଉଁ ପାଣି, ଫ୍ଲୋରିନ୍ଯୁକ୍ତ ପାଣି ଏ ଗାଁରେ ପ୍ରବେଶ କରୁଥିବ, ନଦୀ ବାଟ ଦେଇକି ଯାଉଛି, ଭୂତ ଜ୍ୱର ମିଶୁଛି ଏବଂ ସପ୍ଲାଇ ପାଣି ମଧ୍ୟ ସେଭଳି ଆସୁଥିବା ଅଭିଯୋଗ ବି ହେଉଛି। ପ୍ରଶାସନ ଆସୁଛି, ବାରମ୍ବାର ଦେଖୁଛନ୍ତି, ରାଜନେତା ବି ଆସୁଛନ୍ତି ଏବଂ ତା'ର ପରୀକ୍ଷା କିଛି ରେଜଲ୍ଟ ବାହାରିପାରୁନି, ଯେହେତୁ ଗ୍ରାମବାସୀ ପାଣି ଯୋଗୁଁରୁ ଏଭଳି ହେଉଥିବା ଅଭିଯୋଗ କରୁଛନ୍ତି। ଆଉ
କେବେ ଏ ସମସ୍ୟାର ସମାଧାନ ହେବ ତାକୁ ନେଇ ଚିନ୍ତାରେ ଗ୍ରାମବାସୀମାନେ ଅଛନ୍ତି। ଇମାମି ପାଖରେ ମିଳି ପାଣି ଛାଡ଼ି ଆଉ ସୁନ ନଦୀରେ ଜଳ ସବୁ ନଷ୍ଟ କରିଦେଉଛି ଆଉ ଏ ପାଣି ଦ୍ୱାରା କୌଣସି ମାଛ ବି ମରିଯାଉଛନ୍ତି, ଯେତେ ଗୋରୁ ଗାଈ ଖାଉଛନ୍ତି ସେ ବି ମରିଯାଉଛନ୍ତି, ଆଉ ଏ ଯେ ଛୋଟ ଛୋଟ ପିଲାମାନଙ୍କ ଗାଧେଇବା ଦ୍ୱାରା ଏମାନଙ୍କର ଦାନ୍ତ ଆଉ ବିକଳାଙ୍କ ଶରୀର ହେଇଯାଉଛି, ଆର ଫ୍ଲୋରାଇଡ୍ ବହୁତ ବାହାରୁଛି। ଏ ଏରିଆରେ ଯେତେ ଟିୱେଲ୍ ବି ଖୋଳା ହେଉଛି ସେ ଟିୱେଲ୍ ଗୁଡ଼ା ବି ଫ୍ଲୋରାଇଡ୍ ବି ହେଇଯାଉଛି, ହେଲା ଫଳରେ ଛୁଆମାନେ ଯେଉଁ ପାଣି ଖାଉଛନ୍ତି ସେ ପାଣି ଦ୍ୱାରା ଗାଧୋଉଛନ୍ତି, ଲୋକ ଗୁଡ଼ା ବିକଳାଙ୍ଗ ହେଉଛନ୍ତି ଏବଂ ଦାନ୍ତ ଗୁଡ଼ା କଷ ପଡ଼ିଛି, ଦାନ୍ତ ବି ଝଡ଼ି ଯାଉଛି। ଆନ୍ଦୋଳନ ଧର୍ମଟେ କଲେ ଲୋକମାନେ ଗୋଗରା ପଗରା ନେଇକି ସେଠି ଆନ୍ଦୋଳନ କଲେ, ବୋଲନ୍ତୁ କଲେ ପ୍ରଶାସନର ନିରବଦ୍ରଷ୍ଟା ଏବଂ ଯେଉଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ମୂଲଚାଲ ଯେଉଁ ମୁଣ୍ଡ ବିକ୍ରି କଲା ଭଳିଆ କାମ ଏମାନେ କରୁଛନ୍ତି, ଯାହାଫଳରେ କି ଆମେ ଯେଉଁ ସ୍ଥାନୀୟ ଜନସାଧାରଣ ସେଥିରେ କ୍ଷତିଗ୍ରସ୍ତ ହେଉଛୁ। ଆକ୍ଚୁଆଲି ପେପର୍ ମିଲ୍ର ଆଫ୍ଲୁଏଣ୍ଟରେ ହେଉ ବା ଏଇ ଜଳ ଯେଉଁ ପାଣି ବି ଆମେ ବ୍ୟବହାର କରୁଛୁ ସେଥିରେ ଫ୍ଲୋରାଇଡ୍ ଅଂଶ ବହୁତ କମ୍ ଅଛି। ମଣ୍ଡ ମିଶା ପାଣି ତ ଆମର ଏଠୁ ଯାଉନି, ଆମେ ତ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ପରେ ଆଜ୍ ପର୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ର ଯେଉଁ ଷ୍ଟିପୁଲେଟେଡ୍ ନର୍ମ ଅଛି କ୍ୱାଲିଟି ନର୍ମ ମିଟ୍ କଲା ପରେ ସେଇଟା ଡିସ୍ଚାର୍ଜ ହେଉଛି। ପ୍ରଶାସନ କେବେ ଶୁଣିବ ଆଉ ଏ ଗ୍ରାମ ଅଞ୍ଚଳର ଯେଉଁ ଲୋକଙ୍କ ସମସ୍ୟା କେବେ ଦୂର ହେବ ତାକୁ ନେଇ ଅନେକ ସନ୍ଦେହ ଓ ପ୍ରଶ୍ନବାସୀ ସୃଷ୍ଟି କରୁଛି। ବୈଠକ ଆଲୋଚନା ସହ ବିଶ୍ୱ ହକି ଲିଗ୍ ଫାଇନାଲ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ମାତ୍ର ଅଳ୍ପ ଦିନର ବାକି ରହିଲା, ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଯିବ ବିଶ୍ୱ ହକି ଲିଗ୍ ଫାଇନାଲ, ଯେଉଁଥିରେ ଭାରତ ସମେତ 8 ଦେଶର ଖେଳାଳିମାନେ ଅଂଶଗ୍ରହଣ କରିବେ। ଖେଳାଳିଙ୍କ ସୁରକ୍ଷାଠାରୁ ଆରମ୍ଭ କରିକି ସେମାନଙ୍କ ରହଣି, ଗମନାଗମନ ଏସବୁ ଉପରେ ଆଲୋଚନା କରାଯାଇଛି। ଆଜି ଏନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଖେଳାଳିଙ୍କ ସୁରକ୍ଷା ନେଇକି, ତା ବାଦ ଷ୍ଟାଡିୟମର ଭିତ୍ତିଭୂମି ମଧ୍ୟ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଷ୍ଟାଡିୟମ ଶୁଣନ୍ତୁ, ଆମର 2014 ମସିହାରେ ଯେଉଁ ଆମେ କରିଥିଲୁ ଚମ୍ପିଅନ୍ସ ଟ୍ରଫି, ସେତେବେଳେ ଷ୍ଟାଡିୟମର ଆମେ ଆମର ଏକ୍ସପିରିଏନ୍ସ ହୋଇଯାଇଛି ଏବଂ ସେତେବେଳେ ଷ୍ଟାଡିୟମର ସ୍ଥିତି ଯାହା ଥିଲା ବର୍ତ୍ତମାନ ଏଇ ପାଇଁ ସେଇ ସ୍ଥିତି ହିଁ ଦରକାର, କାରଣ ଏଥିରେ ବଢ଼ୁନି ଆମର କିଛି ଦର୍ଶକ ସଂଖ୍ୟା ବଢ଼ୁନି ଏବଂ ସେଇ 8 କଣ୍ଟ୍ରିଙ୍କ ମଧ୍ୟରେ କମ୍ପିଟିସନ୍ ହେବ। ମେନ୍ ଯେଉଁଟା ପିଚ୍ 1 ଯେଉଁଟା ମେନ୍ ଗ୍ରାଉଣ୍ଡ ସେଥିରେ ଟୋଟାଲ ଟୁର୍ଣ୍ଣାମେଣ୍ଟ ଦିଗ ସେଇଠି ହେବ, 22 ମ୍ୟାଚ୍ ସେଇଠି ହେବ। ଆରଟା ଯେଉଁଟା ପ୍ରାକ୍ଟିସ୍ ଗ୍ରାଉଣ୍ଡ ଅଛି ସେଠି ଯେଉଁ ଅଦର ଟିମ୍ ଯେଉଁମାନେ ଖେଳୁନଥିବେ ଏବେ ସେମାନେ ପ୍ରାକ୍ଟିସ୍ କରିବେ। କିନ୍ତୁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଅଛି ଟର୍ଫର ଗ୍ରାଉଣ୍ଡର କିଛି ମାନେ ପ୍ରୋବ୍ଲେମ୍ ନାହିଁ, ଖାଲି ଆମେ ବର୍ତ୍ତମାନ ଯେଉଁ କାମ ୱାର୍କ ଲାଗିଛି ତା ପାଇଁ ବୋଲି ଆମେ ତାକୁ ସେଭ୍ କରି ରଖିଛୁ। ପାଣିର ସ୍ପ୍ରିଙ୍କ୍ଲର ସିଷ୍ଟମ ମଧ୍ୟ ଯାହା ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା ଏଇଟା ସର୍ଟ ଆଉଟ୍ ହୋଇଯାଇଛି। ବର୍ତ୍ତମାନ ଗ୍ରାଉଣ୍ଡ ପୁରା ରେଡ଼ି ହୋଇଛି, ମାନେ କାରଣ ଟିମ୍ ଆସିବ ପ୍ରାକ୍ଟିସ୍ ତାଙ୍କର 2 ଗ୍ରାଉଣ୍ଡର ହେବ ବୋଲି। ହୋଟେଲରୁ ଭେନ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରତିଦିନ ମୁଭମେଣ୍ଟ ଅଛି ସେଥିରେ ତାଙ୍କୁ ପ୍ରୋଟେକ୍ସନ ସିକ୍ୟୁରିଟି ବ୍ୟବସ୍ଥା, ସୋ ଓଭରଅଲ୍ କେମିତି ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ ଆକାରରେ ଆମେ ଅର୍ଗାନାଇଜ୍ କରିବା ସେଥିପାଇଁ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କମିଶନର ଅଫ୍ ପୁଲିସ କରୁଛନ୍ତି। ଯଦିଓ ଆଜି ଗୋଟେ ପ୍ରାଥମିକ ସ୍ତରରେ ପୁଲିସ ଡିଜିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ନେଇକି ବୈଠକ ହୋଇଛି, କିନ୍ତୁ ଆସନ୍ତାକାଲି ପୁଣି ଥରେ ଏ ବାବଦରେ ପାର୍କିଂ ଆଉ ସୁରକ୍ଷାକୁ ନେଇକି ବୈଠକ ସଚିବାଳୟରେ ହେବାର ଯାହା କାର୍ଯ୍ୟକ୍ରମ ରହିଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। ତ ମୋଟାମୋଟି କହିବାକୁ ଗଲେ ଗୋଟେ ଅନ୍ତର୍ଜାତୀୟ ପ୍ରତିଯୋଗିତାର ଆୟୋଜନ କରିବା ନେଇକି ରାଜ୍ୟ ସରକାର ବା କ୍ରୀଡ଼ା ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ଏକ ସାଧାରଣ ବୈଠକ ନିଗମର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ତେବେ ସହର ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସମସ୍ତ କର୍ପୋରେଟରମାନେ ବ୍ରହ୍ମପୁର ସାଂସଦ ଏବଂ କମିଶନରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ବିଶେଷ କରି ନିଗମ ମଧ୍ୟରେ ଥିବା ପୋଖରୀର ଉନ୍ନତିକରଣ, ଆଲୋକୀକରଣ ପାଇଁ LED ଲାଇଟ୍ ବ୍ୟବସ୍ଥା, ରାଜୀବ ଆବାସ ଯୋଜନାର କାର୍ଯ୍ୟକାରିତା ଆଦି ବିଭିନ୍ନ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପୂର୍ବରୁ ଯଦିଓ ସହର ମଧ୍ୟ ଥିବା ପୋଖରୀ ମଧ୍ୟରେ ସଂଯୋଗ ରହିଥିଲା, ତେବେ ବର୍ତ୍ତମାନ ଏଥିରେ ଦେଖାଦେଇଛି ବ୍ୟତିକ୍ରମ, ଯେଉଁଥିପାଇଁ ପୋଖରୀଗୁଡ଼ିକର ଝର ହ୍ରାସ ପାଇବାରେ ଲାଗିଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ କର୍ପୋରେଟରମାନେ ଦାବି କରିଥିଲେ। ଏହାଛଡ଼ା ସହରରେ ତୁରନ୍ତ କାର୍ଯ୍ୟକାରୀ ହେଉଥିବା ରାଜୀବ ଆବାସ ଯୋଜନାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯାଇଥିବାରୁ ତୁରନ୍ତ ପୁନଃ ସର୍ଭେ କରାଯାଇ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଚଳିତ ଥର କାଉନସିଲ୍ ଗଠନ ପରଠାରୁ
କୌଣସି ବୈଠକରେ ଉପସ୍ଥିତ ନଥିବା ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥର ପାଇଁ ସେ ଆଜି ବୈଠକରେ ଯୋଗ ଦେଇଥିଲେ। ସେପଟେ ନିଗମର 34 ନମ୍ବର ୱାର୍ଡକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଥିଲେ କଂଗ୍ରେସ କର୍ପୋରେଟର ବି ଶ୍ରୀନିବାସ। ବୈଠକରେ ସେ ପ୍ରବଳ ପାଟିତୁଣ୍ଡ କରି କକ୍ଷ ତ୍ୟାଗ କରିବା ସହିତ ବିଏମ୍ସି ସମ୍ମିଳନୀ କକ୍ଷ ସମ୍ମୁଖରେ ଧାରଣାରେ ବସିଥିଲେ। ସହରରେ ଏଲ୍ଇଡି ବଲ୍ବ ଲାଗିଲା ନାହିଁ, ଆଜି ପର୍ଯ୍ୟନ୍ତ ଅନ୍ତୋଦୟ କାର୍ଡ଼ ହେଲା ନାହିଁ, ଲୋନ୍ ଦିଆଗଲା ନାହିଁ, ଏବଂ ଆଜି ଏମ୍ପି 4 ବର୍ଷ ପରେ ଆସିଲେ। ଆମର ଯେତେବେଳେ ବାତ୍ୟା ଆସେ ସେତେବେଳେ ମନେ ପଡ଼େ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ ଭେକେସନ୍, ତେଣୁ ସେ ହେଇଥିବା 978 କୋଟି ଟଙ୍କା ଦେଇଥିଲେ କେନ୍ଦ୍ର ସରକାର, କଂଗ୍ରେସ ସରକାର, କିନ୍ତୁ ସେଇ ଟଙ୍କାକୁ ଏମାନେ କେହି ହେଲେ କିଛି ପଦକ୍ଷେପ ନେଲେ ନାହିଁ, ଯଦ୍ୱାରା ସେ ଟଙ୍କାଟା ରିଟର୍ନ ହେଇଗଲା। କର୍ପୋରେଟର ମାନେ ଉପସ୍ଥାପନ କଲେ ସେଇଟା ଫେଜ୍ ୱାଇଜ୍ କରାହେଇଛି, କିଛି ନାଁ ଯେଉଁଗୁଡ଼ାକ ତା ଭିତରୁ ବାହାରି ଯାଇଛି ମନେକର, ସେ ନାଁକୁ ବି ସର୍ଭେ କରିକି ବା କୁମାନଙ୍କର ସେକେଣ୍ଡ ଫେଜ୍ରେ ଆସିବ ତାକୁ ରଖାହେଇଛି ବା, କିନ୍ତୁ କଥା ହେଉଛି ମୂଳତଃ ଯେ କୌଣସି ଲୋକ ଯେମିତି ୟା ଭିତରୁ ବାଦ ପଡ଼ିବେନି ଯେଉଁମାନେ କି ପ୍ରକୃତ ହିତାଧିକାର। ରାଜୀବ ଆବାସରେ କେତେଟା ଯେଉଁ ଘର ଆମେ ଆଲଟ୍ କରିବାକୁ ଯାଉଛୁ, ସୋ ସେମାନଙ୍କର ଆଲଟ୍ମେଣ୍ଟ ଆମେ କେତେଟା ନଭେମ୍ବରରେ ଆମେ କରିଛୁ, ଆଲଟ୍ମେଣ୍ଟ କେତେଟା ହେଇଛି ତାଙ୍କୁ ଆମେ ଆକ୍ଚୁଆଲି ଫିଜିକାଲି ଆମେ ରିହାବିଲିଟେଟ୍ କରିବୁ। ବାନ୍ଧକୁ କେମିତି ଆମେ ଜଏନ୍ କରିକି ଗୋଟେ ଅର୍ଗାନିକ ୱେରେ ପାଣିକୁ ଇନଲେଟ୍ ଆଉଟଲେଟ୍ କେମିତି ଦେଇପାରିବେ ସେଇଟା ପ୍ରୋଜେକ୍ଟ ଚାଲିଛି। ସେ ପୋଖରୀ ଜନିତ ସମସ୍ୟା ହେଉ ବା ରାଜୀବ ଆବାସ ଯୋଜନା, ବ୍ରହ୍ମପୁର ସହରରେ ଲାଗି ରହିଥିବା ଅନ୍ୟ ସବୁ ସମସ୍ୟା କେବେ ସୁଧାର ହେଉଛି ତା ଉପରେ ରହିଛି ଏବେ ସହରବାସୀଙ୍କ ନଜର। ପ୍ରଜାତନ୍ତ୍ର ପ୍ରଚାର ସମିତି 1968 ମସିହାରେ ବାର୍ଷିକ 80 ଟଙ୍କା ସଲାମିରେ ପୁରୀ ପୌରସଂସ୍ଥାରୁ ବଡ଼ଦାଣ୍ଡରେ ଏକ ଜମି ଲିଜ୍ ନେଇଥିଲା। ସେଥିରେ ସୁଭଦ୍ରା ପାଠାଗାର ଓ ପ୍ରାର୍ଥନାଗର ନିର୍ମାଣ କରିବ ବୋଲି ଚୁକ୍ତି ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘରଗୁଡ଼ିକ ବ୍ୟବସାୟ କେନ୍ଦ୍ରରେ ପରିଣତ ହୋଇଗଲାଣି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୌରାଧ୍ୟକ୍ଷ ଓ ପୌର ସଦସ୍ୟମାନେ। ତେଣୁ ଜିଲ୍ଲାପାଳ ନିକଟରେ ଅଭିଯୋଗ ପହଞ୍ଚିବା ପରେ ଏ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପୁରୀ ବଡ଼ଦାଣ୍ଡରେ 1.5 କୋଟି ଟଙ୍କାର ଜମି ଏବେ ବି ରହିଛି ପ୍ରଜାତନ୍ତ୍ର ପ୍ରଚାର ସମିତି ନାଁରେ। 1968 ମସିହାରୁ ବଳଗଣ୍ଡି ଛକରେ 40 ଡିସେମ୍ବର ଜମିକୁ ପ୍ରଜାତନ୍ତ୍ର ପ୍ରଚାର ସମିତିକୁ ଲିଜ୍ ସୂତ୍ରରେ ବାର୍ଷିକ 80 ଟଙ୍କା ସଲାମି ଧାର୍ଯ୍ୟ ହୋଇଥିଲା। ଏହାକୁ ନେଇ ପୌରାଧିକାରୀ ଓ ପ୍ରଜାତନ୍ତ୍ର ପ୍ରଚାର ସମିତି ସମ୍ପାଦକ ନାଁରେ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ତାପରେ ସେଠାରେ ସୁଭଦ୍ରା ପାଠାଗାର ଓ ପ୍ରାର୍ଥନା ଗୃହ କିଛିଦିନ ଚାଲିବା ପରେ ସେସବୁ ପରିବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଦୋକାନୀମାନଙ୍କୁ ଭଡ଼ା ଦିଆଯାଇଛି। ପୁଣି ଭଡ଼ା ବାବଦରେ ଲକ୍ଷାଧିକ ଟଙ୍କା ଦୋକାନୀମାନେ ଦେଉଥିବା ବେଳେ ତାହାକୁ ସମିତିର ଲୋକେ ନେଉଛନ୍ତି। ଅନ୍ୟପଟେ ବାର୍ଷିକ 80 ଟଙ୍କା ସଲାମି ବି ଦୀର୍ଘ ବର୍ଷ ପରସ୍ତ ମିଳୁଥିବା କହିଛନ୍ତି ପରାଧ୍ୟକ୍ଷ। ପୌର ସଂସ୍ଥା ଯେଉଁ ଉଦ୍ଦେଶ୍ୟରେ ଦେଇଥିଲା ସେଠି ସେଇ କାମ ହେଉନାହିଁ, ସେଟା ପୁରା ଟୋଟାଲ୍ କମର୍ସିଆଲ୍ ହୋଇଛି, ତେଣୁ ତାକୁ ଆମେ ତର୍ଜମା କରୁଛୁ, ଯାହା ନିଷ୍ପତ୍ତି ଆମେ କରିବୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ହେବ। ବିଭିନ୍ନ ଦୋକାନ ଘରକୁ ଭଡ଼ା ଦିଆଯାଇଛି ଏବଂ ତାର ଉପର ଘର ମଧ୍ୟ ଫର୍ଣ୍ଣିଚର ହାଉସ୍ଟିଏ ହେଇଛି ଆମ ନଜର ଆସୁଛି, ତେଣୁ ପାଠାଘର ବ୍ୟତିରେକେ ଯଦି ତାକୁ କମର୍ସିଆଲ୍ କରି ପଇସା ରୋଜଗାର କରିବା ମହତାବଙ୍କର ଏ ଉଦ୍ଦେଶ୍ୟ ଥିଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଅନ୍ୟପଟେ ପାଠାଗାରକୁ ଲାଗି ଭକ୍ତ ସାଲବାଗ ପୀଠର ପୁନରୁଦ୍ଧାର କରାଯାଇ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଆଉ ଏକ ପାଠାଗାର, ପୁଣି ସେଠାରେ ପ୍ରାର୍ଥନାଗୃହ ଓ ପାଠାଗାର କରାଯାଇଛି। ଗୋଟିଏ ପାଠାଗାର ଅଚଳ ହୋଇ ବ୍ୟବସାୟ ଚାଲୁଥିବା ବେଳେ ଅନ୍ୟ ଏକ ପାଠାଗାର ପାଇଁ ରାଜକୋଷ ଅର୍ଥ ଖର୍ଚ୍ଚ କରି ସମସ୍ତଙ୍କୁ ଚକିତ କରିଛି ସେ। ତେଣୁ ପରସୁଦ୍ଧା ଚାହିଁଲେ ସେ ଜମିର ଲିଜ୍ ବାତିଲ କରି ନିଜ ଦଖଲକୁ ନେଇପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତାକୁ ବ୍ୟବସାୟ ଭିତରେ ବ୍ୟବହାର କରାଯାଉଛି ଏବଂ ସେଥିରୁ ସେଥିରେ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ସେଥିରୁ ଟଙ୍କାଟି ରାଜସ୍ୱ ମଧ୍ୟ ପାଉନାହିଁ, ତେଣୁ ବର୍ତ୍ତମାନ ସେ ଜମି ସେ ଜାଗାକୁ ଯେହେତୁ ସେ ଲିଜ୍ କଣ୍ଡିସନକୁ ଭାଲୁଏଟ୍ କରିଛନ୍ତି ତାଙ୍କଠାରୁ ଫେରାଇ ଆଣି ପୌର ସଂସ୍ଥା ନିଜ ଅଧୀନରେ ଆଣି ନିଜେ ତାକୁ ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ କରାଯିବ। ସୁଭଦ୍ରା ପାଠାଗାର ଓ ପ୍ରାର୍ଥନା ଗୃହର ଲିଜ୍ ଧରି ଏଯାବତ୍ ପୁରୀ ପୌର ସଂସ୍ଥାକୁ ଟଙ୍କାଟିଏ ବି ଦେଇନାହାନ୍ତି। ସେପଟେ ଏହି ଜମିରୁ 1 କୋଟି ଟଙ୍କା ରାଜସ୍ୱ ହରାଉଛି ପୁରୀ ଜିଲ୍ଲା ପ୍ରଶାସନ, ତେଣୁ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନମାନେ।